ନମସ୍କାର, ଜୟ ଜଗନ୍ନାଥ। ଆମେ ରବିବାର ଗାଁକୁ ଯାଇଥିଲୁ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଜାଣିଥିଲେ। ତାପରେ ଫେରିଲା ପରେ ଗାଁରୁ ପୁଅର ସାଙ୍ଗ ଘରକୁ ଆସିଥିଲେ। ସେମାନେ ଦୁଇ ଜଣ ଯାକ ଫୋନ୍ ଦେଖିକି କ'ଣ ହସାହସି ହେଉଛନ୍ତି। ତାପରେ ତାଙ୍କ ପାଇଁ ମୁଁ ଟିକେ ପକୁଡ଼ି ଛାଣିଦେଲି। ଆଉ ସିଏ ପୁଅର ସାଙ୍ଗ ଧରିକି ଆସିଥିଲେ ସାଙ୍ଗରେ ମିଠା, ରସଗୋଲାକୁ ଛେନାପୋଡ଼। ତାଙ୍କୁ ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ମୋ ପୁଅର ସେ ବେଷ୍ଟ ଫ୍ରେଣ୍ଡ, ଦୁଇ ଜଣ ଯାକ ଖାଇବାକୁ ଦେଇଦେଲି। ଦେଖନ୍ତୁ, ଚିଡ଼ାଚିଡ଼ି ହେଇକି ହସାହସି ହେଉଛନ୍ତି। ତାପରେ ସେ ଘରକୁ ତାଙ୍କର ପଳେଇଲେ। ତାପରେ ଆମେ ବାହାରିଲୁ ପରିବା ମାର୍କେଟ, କାହିଁକିନା ରବିବାର ଯେହେତୁ ଆଉ ହଜବେଣ୍ଡଙ୍କର ତ କୌଣସି ଦିନ ଅଫିସ୍ ଛୁଟି ନାହିଁ, ତେଣୁ ରବିବାର ଦିନ ହିଁ ପରିବା ମାର୍କେଟକୁ ଯାଇକି ପରିବା ନେଇ ଆସୁ। ଆଗେ ହଜବେଣ୍ଡ ଯାଇକି ଛୁଇଁ ନେଇ ଆସିଲେ, ତାପରେ ବାଇଗଣ ବାଛିକି ଆଣୁଛନ୍ତି। ଆଉ ମୋ ହଜବେଣ୍ଡଙ୍କର ପରିବା ବାଛିବା ମାନେ ଏତେ ବଢ଼ିଆ ପରିବା ସେ ବାଛିକି ଆଣନ୍ତି। ମୁଁ ତାଙ୍କୁ ସବୁବେଳେ କହେ, ତମେ ହିଁ ପରିବା ବାଛିକି ଆଣ। କିନ୍ତୁ ଆମେ ଦୁଇ ଜଣ ଯାକ ଯାଉ, ସିଏ ହିଁ ପରିବା ବାଛିକି ଆଣନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ କରୁଥିଲି। ଆଉ ଘରକୁ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଆଣିଛି। ଜହ୍ନି, ବାଇଗଣ, ତା ସାଙ୍ଗରେ ଅମୃତଭଣ୍ଡା, ଝୁଡ଼ଙ୍ଗ ଆଉ ଭେଣ୍ଡି, ଆଳୁ, ପିଆଜ, ରସୁଣ ଆଉ ତା ସାଙ୍ଗରେ ଆଣିଥିଲି ଛୁଇଁ, ଗାଜର। ଅଳ୍ପ ଯାହା ପରିବା ଥିଲା ଫ୍ରିଜରେ, ତେଣୁ ମୁଁ ଆଉ ବେଶୀ ପରିବା ଆଣିନି। ଏତିକି ପରିବା ନେଇକି ପଳେଇ ଆସିଲୁ ମାର୍କେଟରୁ। ତାପରେ ମୁଁ ଗୋଟେ ଗୋଟେ କରି ବାନ୍ଧିକି ତାକୁ ଥୋଇଦେଲି ଜରିରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ କରିବେ। ରହୁଛି, ନମସ୍କାର।